ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ସିଦ୍ଧେଶ୍ୱର ପୀଠ ସଫେଇ। ମନ୍ଦିର ମାଳିନୀ ଯାଜପୁର ଜିଲ୍ଲାର ବିଭିନ୍ନ ମନ୍ଦିର ଗୁଡ଼ିକ ଅବହେଳିତ ଅବସ୍ଥାରେ ଅପରିଷ୍କାର ହୋଇ ପଡ଼ି ରହିଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବ୍ଲକର ଥିବା ବିଭିନ୍ନ ମନ୍ଦିର ଗୁଡ଼ିକୁ ନିୟମିତ ସଫେଇ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବା ପାଇଁ ମିଳିଛି। ଯାଜପୁର ଜିଲ୍ଲା ମହାବିଦ୍ୟାଳୟ ପ୍ରମୁଖ ପ୍ରଭୁଦେବ ପଣ୍ଡାଙ୍କ ନେତୃତ୍ୱରେ ଆଜି ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ସ୍ଥିତ ସିଦ୍ଧେଶ୍ୱର ପୀଠ ପରିସର ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିବା ବେଳେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସହ ସଂଯୋଜକ ଶାରଦା ପ୍ରସନ୍ନ ଭଳ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ସୁରକ୍ଷା ପ୍ରମୁଖ ସନ୍ତୋଷ ପତି, ଦଶରଥପୁର ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ ନରେନ୍ଦ୍ର ଜେନା, ସହ ସମ୍ପାଦକ ଦିଗମ୍ବର ବେହେରା, ବିଞ୍ଝରପୁର ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ସୁବୋଧ ଦଳ, ଦଶରଥପୁର ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଲୋକନାଥ ଦାସ, ସୁରକ୍ଷା ପ୍ରମୁଖ ସୌରଭ ଦାସ, ଗୋରକ୍ଷା ପ୍ରମୁଖ ଅମରଜିତ ତ୍ରିପାଠୀ, କୋଷାଧ୍ୟକ୍ଷ ଆର ବି କୃଷ୍ଣ ମହାପାତ୍ର, କସ୍ବା ପଞ୍ଚାୟତ ଖଣ୍ଡ ସଂଯୋଜକ ଆଶିଷ କୁମାର ସାହୁ, ଦୀପକ କଛାୟତ, ରାହୁଲ ବେହେରା, ଜ୍ୟୋତିରଞ୍ଜନ ଦାସ, ଅମିତ ଦାସ ସମେତ ଦଶରଥପୁର ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ପ୍ରାୟ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସଫେଇ କାର୍ଯ୍ୟକ୍ରମ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ କରାଯାଉଥିବା ଏଭଳି ସଫେଇ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲାର ଉପସଭାପତି। ଆଜି ଦଶରଥପୁର ପ୍ରଖଣ୍ଡର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ସଫେଇ କାର୍ଯ୍ୟକ୍ରମ ମନ୍ଦିର ମାନଙ୍କର ଆରମ୍ଭ ହୋଇସାରିଛି। ଦୀର୍ଘ ମାସେ ହେଲା ପାଖାପାଖି 5 ଗୋଟି ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଶେଷ ହୋଇସାରିଲାଣି। ଆଜି ସିଦ୍ଧେଶ୍ୱର ମଠରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲି ଜାରି ରହିଛି। ଆଉ ଆଗାମୀ ଦିନରେ ଏ କାମ ସାରା ରାଜ୍ୟ ଜିଲ୍ଲାରେ ଆରମ୍ଭ ଚାଲିବ। ତ ଆମର ଉଦ୍ଦେଶ୍ୟ ହେଉଛି ଯେମିତି ମନ୍ଦିର ମାନଙ୍କର କେମିତି ଠିକ ଢଙ୍ଗରେ ରହିବ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ତାକୁ ନଜର ରଖି ଆମେ ସମସ୍ତେ କାର୍ଯ୍ୟରେ ଲିପ୍ତ ଅଛୁ। ଆଜି କେତେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି? ପାଖାପାଖି 40-50 ଜଣ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଆମେ ଆଗକୁ ଭାବୁଛୁ ବିଶ୍ୱ ହିନ୍ଦୁ ତରଫ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋଟେ ଲେଖା ଦେବୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ମନ୍ଦିରର ସୁରକ୍ଷା ଆଉ କେମିତି ହବ, ତା ପାଇଁ ଗୋଟେ ବଜେଟ୍ ସାଙ୍କସନ କରନ୍ତୁ। ଯାଜପୁର ଯେତିକି ଗୋଟିଏ ଆମେ ଦେଖୁ ଯୋଉ ଅବସ୍ଥାରେ ଅଛି, ସିଦ୍ଧେଶ୍ୱର ମଠ ହଉ କି ଅନ୍ୟ ମନ୍ଦିର ହଉ, ତାକୁ କେମିତି ତାର ଉନ୍ନତିମୂଳକ କାର୍ଯ୍ୟ ହବ, ତାକୁ ପ୍ରତି ଆମେ ମୁଖ୍ୟମନ୍ତ୍ରୀକି ଲେଖିକି ଦେବୁ। ଆମେ ମଝିରେ ବି ଲେଖିକି ଦେଇଥିଲୁ ଗୋଶାଳା ପାଇଁ। ଯାହା ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ପାଖାପାଖି 1000 କୋଟିର ଗୋଟେ ବଜେଟ୍ ସାଙ୍କସନ କରିଛନ୍ତି। ଜୟ ଶ୍ରୀରାମ, ଜୟ ବାବା ସିଦ୍ଧେଶ୍ୱରନାଥ। ପ୍ରଭୁଦେବ ପଣ୍ଡା, ବଜରଙ୍ଗ ଦଳ ମହାବିଦ୍ୟାଳୟ ସମ୍ପର୍କ, ଯାଜପୁର ଜିଲ୍ଲା। ଆଜି ଏହି ପବିତ୍ର ପୀଠ ସିଦ୍ଧେଶ୍ୱର ପୀଠରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସଫେଇ କାର୍ଯ୍ୟକ୍ରମ ହେଇଯାଇଛି। ଦୀର୍ଘ ଏକ ମାସ ହେଲା ବଜରଙ୍ଗ ଦଳ ତରଫରୁ, ଦଶରଥପୁର ପ୍ରଖଣ୍ଡ ତରଫରୁ ବିଭିନ୍ନ ମନ୍ଦିର ମଠ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ବି ବଜରଙ୍ଗ ଦଳ ତରଫରୁ ଏମିତି ସଫେଇ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଚାଲିବ। ଏ କାର୍ଯ୍ୟ ହେଲା ଦେବତାଙ୍କ କାର୍ଯ୍ୟ। ଏ ମନ୍ଦିର ମଠ ମନ୍ଦିର ହେଲା ହିନ୍ଦୁ ଧର୍ମର ମନ୍ଦିର। ସେଥିପାଇଁ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ମାନେ ସେବା ନିମନ୍ତେ ସଫେଇ କାର୍ଯ୍ୟକ୍ରମ କରୁଛୁ। କାର୍ଯ୍ୟର ଉଦ୍ଦେଶ୍ୟ ହେଲା ସବୁ ଯୁବକ ବନ୍ଧୁ ମାନଙ୍କୁ ଏକତ୍ରିତ କରିବା, ସେବା କାର୍ଯ୍ୟରେ ସାମିଲ କରିବା। ଏ ହେଲା ବଜରଙ୍ଗ ଦଳର ଉଦ୍ଦେଶ୍ୟ। ଆଗାମୀ ଦିନରେ ଏମିତି ଯାଜପୁର ଜିଲ୍ଲାରେ ବିଭିନ୍ନ ମଠ ମନ୍ଦିର ସଫେଇ କାର୍ଯ୍ୟକ୍ରମ ଚାଲିବ। ଆଗାମୀ ଦିନରେ ଏମିତି ନିଶ୍ଚିତ ରୂପେ ସୁରକ୍ଷାର କାର୍ଯ୍ୟ ଚାଲିବ। ବର୍ତ୍ତମାନ ଗୋଟେ ଚିନ୍ତନର ବିଷୟ ହେଲା, ବିଭିନ୍ନ ଜାଗାରେ ଯାଜପୁର ଜିଲ୍ଲା ବର୍ତ୍ତମାନ ଗୋରୁ ତସ୍କରୀ କାର୍ଯ୍ୟ ଚାଲିଛି। ଗୋରୁ ବୋଝେଇ ଟ୍ରକ ବିଭିନ୍ନ ଜାଗାରେ ଚାଲିଛି। କେମିତି ବର୍ତ୍ତମାନ ସେ କାର୍ଯ୍ୟକ୍ରମ ବନ୍ଦ ହବ, ସେଥିପାଇଁ ବଜରଙ୍ଗ ଦଳ ଏବେ ଏବେ ଆଲୋଚନା କରିବ କରି କେମିତି ଗୋରୁ ଚାଲାଣ ନ ହବ, ସେଥିପାଇଁ ଦଶରଥପୁର ପ୍ରଖଣ୍ଡ ବଜରଙ୍ଗ ଦଳ, ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ମାନେ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ କାର୍ଯ୍ୟକ୍ରମ କେମିତି କରିବେ ଆଲୋଚନା ହବ। ଆଗାମୀ ଦିନରେ ଡିସେମ୍ବର 11 ହଉଥିବା କାର୍ଯ୍ୟକ୍ରମରେ ସମସ୍ତେ ସାମିଲ କେମିତି ହେବେ, ସେଥିପାଇଁ ବି ଆମେ ଯତ୍ନବାନ ହବା। ତମେ କହୁନ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ report, the next Odisha news.